ବିଶାଳ ବଡ଼ ଜଙ୍ଗଲ। ସେହି ଜଙ୍ଗଲରେ ବହୁ ଗୁଡ଼ିଏ ହାତୀ ରହୁଥିଲେ। ତାଙ୍କ ଗୋଷ୍ଠୀରୁ କୁନି ହାତୀ ଛୁଆଟି ହଜିଯାଏ। କେତେ ସୁନ୍ଦର ପଣସଟିଏ, ଯାଇ ତାକୁ ଖାଇଦେବି। ହୁଁ ହଁ ହୁଁ ହୁଁ, ଇଏ କ'ଣ? ମୋ ଶୁଣ୍ଡ ପାଉନାହିଁ। ମା, ମା, ପଣସଟିକୁ ଛିଣ୍ଡେଇ ଦେଲୁ, ମୁଁ ଖାଇବି। ମା, ତମେ କୁଆଡ଼େ ଗଲ? ମା, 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 ତମେ କୁଆଡ଼େ ଗଲ? ହାତୀ ବୁଝିଯାଏ ଯେ ସେ ହଜିଯାଇଛି। ତାକୁ ବହୁତ ଭୋକ ଲାଗେ। ଜଙ୍ଗଲର ଏପାଖ ସେପାଖକୁ ଘୂରି ବୁଲେ। ପାରା ଭାଇ, ମୋତେ ଭାରି ଭୋକ ଲାଗୁଛି, ମୋତେ ଟିକେ ଫଳମୂଳ ଦବ? ମୁଁ ଏତେ କଷ୍ଟରେ ଫଳ ଆଣିଛି, ତତେ କାହିଁକି ଦେବି? ଯା ଏଠୁ। ହାତୀ ଶେଷରେ ଭୋକ ପେଟରେ ପାଣି ପିଇ ଶୋଇପଡେ। ବୋଉଲ, ବୋଉଲ, ବୋଉ, ମୋ କାନ ଭିତରେ କ'ଣ ପଶିଗଲା, ବିନ୍ଧା ଟାଣ ହଉଛି। ବୋଉଲ, ବୋଉଲ। ମୋଟୁ ହାତୀ, କଣ ହେଲା? ଏମିତି ଗଡୁଛ କାହିଁକି? ଚଢେଇ, ମୋ କାନ ଭିତରେ କ'ଣ ପଶି ଯାଇଛି, ମୋତେ କାଟୁଛି, ମୁଁ କ'ଣ କରିବି ବୋଉଲ? ମୋଟୁ ହାତୀ, ଟିକେ ଧୈର୍ଯ୍ୟ ଧର, ବୋଧେ ପିମ୍ପୁଡି ପଶି ଯାଇଥିବ। ଓହୋ, କି ଶାନ୍ତି! ଧନ୍ୟବାଦ ଚଢେଇ, ତମେ ନଥିଲେ ମୋର ଯେ କ'ଣ ହୁଅନ୍ତା। ତମେ ଏତେ ବଡ ହାତୀ, ଟିକି ପିମ୍ପୁଡି ପାଇଁ ତଳେ ଗଡୁଥିଲ? ମୁଁ ମୋ ମା ଠାରୁ ମୁଁ ମୋ ମା ଠାରୁ ଅଲଗା ହୋଇଗଲି। ମୋ ଶୁଣ୍ଡ ଗଛଲତାକୁ ପାଉନି। ଭୋକ ପେଟରେ ପାଣି ପିଇ ଶୋଇଥିଲି। ତମେ ବସ, ମୁଁ ଗଛ ଉପରୁ ପଳ ପକଉଛି, ତମେ ଖାଇବ। ଚଢେଇ ପଳ ଗୁଡିକୁ ତଳେ ପକାଏ, ହାତୀ ଖାଏ। ଦୁହେଁ ସାଙ୍ଗ ହୋଇ ଜଙ୍ଗଲରେ ଚାରିଆଡେ ବୁଲନ୍ତି। ଦେଖ ଲୋ ଦେଖେ, ଚଢ଼େଇ ହାତୀ ସହିତ ସାଙ୍ଗ ହଉଛି। ଆଜିଠୁ ଆମେ ପକ୍ଷୀ ସମାଜରେ ଚଢ଼େଇକୁ ମିଶେଇବା ନାହିଁ। ଦିନେ ଚଢେଇ ପକ୍ଷୀ ସମାଜକୁ ଗଲା, କିନ୍ତୁ ପକ୍ଷୀମାନେ ତାକୁ ମିଶେଇଲେ ନାହିଁ। ପାରା ଭଉଣୀ, ଚାଲ ଜଙ୍ଗଲରୁ ଆମେ ମିଶି ଫଳ ନେଇକି ଆସିବା। ଯାଉନୁ ସେ ହାତୀ ସହିତ ଫଳ ନେଇକି ଆସିବୁ। ଆମେ ତତେ ପକ୍ଷୀ ସମାଜରୁ ବାହାର କରିଦେଇଛୁ। ପାରା ଭଉଣୀ, ଏମିତି କଣ କହୁଛ? ହାତୀ ବି ତ ଏ ଜଙ୍ଗଲର ସଦସ୍ୟ ଅଟେ। ମୁଁ ଯଦି ସାହାଯ୍ୟ କରିନଥାନ୍ତି, ମୋଟୁ ହାତୀ ଭୋକ ପେଟରେ ମରି ଯାଇଥାନ୍ତା। ତୋର ଯଦି ହାତୀ ପ୍ରତି ଏତେ ଦୟା, ତାକୁ ବାହା ହୋଇଯାଉନୁ। ଚଢ଼େଇ, କଣ ହୋଇଛି? ତମେ କାନ୍ଦୁଛ? ହାତୀ ତମ ସହ ମିଶୁଛି ବୋଲି ମତେ ପକ୍ଷୀ ସମାଜରୁ ବାହାର କରିଦଉଛନ୍ତି। ହଉ ଚଢ଼େଇ, ଦିନ ଆସିବ ସେହି ଚଢ଼େଇ ମାନେ ଆମ ସହ ମିଳିମିଶି ରହିବେ। ଏତେ ଦିନ ପରେ ମୋ ଅଣ୍ଡାରୁ ଛୁଆ ଫୁଟି ବାହାରିଲେ। ମୁଁ ଯାଏ ତାଙ୍କ ପାଇଁ କିଛି ଖାଦ୍ୟ ସଂଗ୍ରହ କରି ଆଣେ। ପାରା ସେଠାରୁ ପଳାଏ। ସାପ ସେଠାକୁ ଆସି ପାରା ଛୁଆକୁ ଖାଇବାକୁ ଚେଷ୍ଟା କରେ। ସେତିକି ବେଳେ ହାତୀ ଆସି ତା ଶୁଣ୍ଡରେ ଚଢ଼େଇ ବସାକୁ ନେଇ ଆସେ। ମୋ ଛୁଆ କୁଆଡେ ଗଲେ? ମୁଁ ଏବେ କଣ କରିବି? ମୁଁ ତ ଭାସିଗଲି। ତୋ ଛୁଆକୁ ହାତୀ ରଖିଛି। ସାପ ତୋ ଛୁଆକୁ ଖାଇବାକୁ ଚେଷ୍ଟା କଲା, ହାତୀ ତା ଶୁଣ୍ଡରେ ଚଢ଼େଇ ଛୁଆକୁ ବଞ୍ଚେଇ ଦେଲା। ହାତୀ, ମତେ କ୍ଷମା କରିଦିଅ। ତମକୁ ଧନ୍ୟବାଦ, ମୋ ଛୁଆକୁ ବଞ୍ଚେଇ ଦେଲ। ନା ନା ପାରା, ଏଇଟା ମୋ କର୍ତ୍ତବ୍ୟ। ହାତୀ ଭାଇ ଓ ଚଢ଼େଇ, ତମେ 2 ଜଣ ବାହା ହୋଇଯାଅ, ଆମେ ସମସ୍ତେ ମିଳିମିଶି ରହିବା। ହାତୀର ଓ ଚଢ଼େଇର ବାହାଘର ହେଇଗଲା।